ସଂସ୍କାର ଓ ସଂସ୍କୃତିରେ ଭରା ଆମ ଓଡ଼ିଶା। ଏଠି 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେହିପରି ଏକ ପରମ୍ପରା ଏବଂ ସଂସ୍କୃତିର ପର୍ବ ହେଲା ବୟଲ ଯାତ୍ରା। ଦଶହରା ଚତୁର୍ଦ୍ଦଶୀ ବୈଲ ଯାତ୍ରା ଆମରି ଗାଁରେ ଅନେକ ପର୍ବପର୍ବାଣି ପାଳନ ହେଉଥିଲେ ବି ଆମରି ଦଶହରା ଚତୁର୍ଦ୍ଦଶୀ ବୈଲ ଯାତ୍ରାକେ ଆମର ଗାଁ ତଥା ଏ ଅଞ୍ଚଳବାସୀ ତାକି ରହିଥିସନ୍। ସିଲେଟ ଗାଁର ବୟଲ ଯାତ୍ରା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡ଼ଭଗା ଅଞ୍ଚଳର ଏକ ଛୋଟ ଗାଁ। ଅତାବିରାଠାରୁ ପାଖାପାଖି 15 କିଲୋମିଟର ଏବଂ ବୁର୍ଲାଠାରୁ ପାଖାପାଖି 12 କିଲୋମିଟର, ଗୋଡ଼ଭଗାଠାରୁ କେନାଲ ରାସ୍ତା କଡ଼ରେ ଅବସ୍ଥିତ ଏହି ସିଲେଟ ଗାଁ। ଗାଁରେ ବିଭିନ୍ନ ସମୟରେ ମହାଶିବରାତ୍ରି, ମକର ଯାତ୍ରା, ଫାଲ୍ଗୁନ ପୂର୍ଣ୍ଣିମା, ରଥଯାତ୍ରା, ହନୁମାନ ଜୟନ୍ତୀ ଇତ୍ୟାଦି ପର୍ବପର୍ବାଣି ପାଳନ କରାଯାଇଥାଏ। ସେଥିମଧ୍ୟରୁ ବୟଲ ଯାତ୍ରାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଦଶହରା ମାସ ଚତୁର୍ଦ୍ଦଶୀରେ ବୟଲ ଯାତ୍ରା ପାଳନ କରାଯାଇଥାଏ। ଏହି ସମୟରେ ମୁଖ୍ୟତଃ ମା ସମଲେଶ୍ୱରୀ, ମା ସମରପାଟ, ମା ଖମ୍ବେଶ୍ୱରୀଙ୍କୁ ପୂଜା କରାଯାଇଥାଏ। ମା ସମଲେଶ୍ୱରୀ ଦେବୀ ମୁଖ୍ୟତଃ ଚୈତ୍ର ମାସ ନବରାତ୍ର, ଦଶହରା ନବରାତ୍ର ଏବଂ ଦଶହରା ଚତୁର୍ଦ୍ଦଶୀରେ ପୂଜା ପାଇଥାନ୍ତି। ମା ଖମ୍ବେଶ୍ୱରୀ ଦେବୀଙ୍କ ଦଶହରା ଚତୁର୍ଦ୍ଦଶୀରେ ବୟଲଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ ଚୈତ୍ର ପୂର୍ଣ୍ଣିମା ଏବଂ ବୈଶାଖ ପୂର୍ଣ୍ଣିମାରେ ମଧ୍ୟ ମା ପୂଜା ପାଇଥାନ୍ତି। ମା ସମରପାଟ ଦେବୀ ଦଶହରା ଚତୁର୍ଦ୍ଦଶୀର ବୟଲଯାତ୍ରା, ଚୈତ୍ର ପୂର୍ଣ୍ଣିମା, ଦଶହରା ଏବଂ ଭାଇଜୁତିଆ ଦିନ ପୂଜା ପାଆନ୍ତି। ଇନୁ ମୋର ଅଜା ଅଜା ପୂଜା କରୁଥିଲେ, ତାପରେ ମୋର ବାପା କଲେ, ମୁଇଁ ଆଜ ପୂଜା କରୁଛେ। ମୋର ପୂଜା କରବାର ହେଲାନ ଆଜକେ 12 ବରଷ। ପ୍ରତିବର୍ଷ ଦଶହରା ଚତୁର୍ଦ୍ଦଶୀ ଦିନ ବୟଲ ମାଡ଼ି ଭକ୍ତମାନଙ୍କୁ ମା ଦର୍ଶନ ଦେଇଥାନ୍ତି। କିମ୍ବଦନ୍ତୀରୁ ଜଣାଯାଏ, ବହୁ ବର୍ଷ ପୂର୍ବେ ଟୁପ୍ ଗାଁର ତେଲିବୁଢ଼ା ଗାଁର କିଛି ଲୋକମାନଙ୍କ ସହିତ ବାରପାହାଡ଼ ଜଙ୍ଗଲକୁ ବଳଦ ଗାଡ଼ି ଧରି କାଠ ଆଣିବା ପାଇଁ ଯାଇଥିଲେ। କାଠ କାଟି ଯେ ବାରପାହାଡ଼ ଜଙ୍ଗଲ ବି କାଠ କୁଟି କାଟିଲେ, ଲଦଲା ବେଲେ ଆସିଲା ବେଲେ କାଣା ହେଲା, ସେ ଗାଡ଼ି ଥି ପଥରଟେ ଲଦି ହେଲା। ସେ ପଥରକେ ମାନେ କିଏ ଲଦୁଛେ ବୋଲିକିରି ଫିକି ନେଲେ। ଫିକି ନେଲେ ବେଲେ ସେ ପଥର ଫେର୍ ଲଦି ହେଇଯାଏ, ବୋଲେ ଫେର୍ ଫିକି ନେଲେ ଫେର୍ ଲଦି ହେଇଯାଏ। ରାତିରେ ଫେରିବା ବାଟରେ ଦେଖାଯାଏ ଗୋଟିଏ ବଡ଼ ପଥର ଆସି ଗାଡ଼ି ପଛପଟରେ ଲଦା ହୋଇଛି। ପଥରଟିକୁ ବାରମ୍ବାର ବାହାର କରିଦେଲେ ପୁଣି କେତେବେଳେ ପଥରଟି ଲଦା ହୋଇଯାଉଥାଏ। ଏମିତି ବାରମ୍ବାର ହେବାରୁ ବାଧ୍ୟ ହୋଇ ପଥରଟିକୁ ନେଇ ଆସିଲେ ତେଲିବୁଢ଼ା। ତେର ସେ ପଥର ଲଦି ହେଇଗଲା, ଆର୍ ତେର ସେ ହଲ ଗାଡ଼ି ଚାଲିଲେ, ଆର୍ ତେର ଗାଁକେ ଆଇଲେ। ଗାଁକେ ଆଇଲେ ବେଲେ ଗାଡ଼ି ହଲ ଯେତେବେଲେ ଢିଲି ନେଲେ ସେ ପଥର ସେମିତି ଥାଏ। ତାପରେ ଦିନେ ରାତିରେ ତେଲିବୁଢ଼ାଙ୍କୁ ସ୍ୱପ୍ନାଦେଶ ହୋଇଛି। ସ୍ୱପ୍ନରେ ମା ସମରପାଟ ସବୁ କଥା ତେଲିବୁଢ଼ାଙ୍କୁ ଜଣାଇଥିଲେ। ସେବେଠାରୁ ଗାଁର ତଥା ଅଞ୍ଚଳର ମଙ୍ଗଳ କାମନାର୍ଥେ ତେଲିବୁଢ଼ା ଟୋପ୍ ଗାଁରେ ମା ସମରପାଟଙ୍କୁ ପୂଜା କରିବା ଆରମ୍ଭ କଲେ। କାଳକ୍ରମେ ତେଲିବୁଢ଼ା ସିଲେଟ ଗାଁକୁ ଚାଲି ଆସିଲେ ଏବଂ ସାଙ୍ଗରେ ମା ସମରପାଟଙ୍କୁ ଆଣି ଏଠି ସ୍ଥାପନା କରି ପୂଜା ଅର୍ଚ୍ଚନା କରିବା ଆରମ୍ଭ କଲେ। ବର୍ତ୍ତମାନ ମା ସମରପାଟ ସିଲେଟ ଗାଁର ଗ୍ରାମଦେବୀ ଭାବରେ ଏଠି ପୂଜା ପାଉଛନ୍ତି। ପୂର୍ବାପାତିନୁ ମୋର ରତନ ସାହୁ କରିଥିଲେ, ତାର୍ ପରେ ମୁଇଁ ଅଛେ। ସେ ପୂଜା ପାଠଟା ମୁଇଁ ଆନି 17 ବରଷ ହେଲାନ କରୁଛେଁ। ଦଶହରା ମାସ ଆସିଲେ ଦେବୀ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଗାଁର ଜନ୍ମେଜୟ ବଂଶରଙ୍କ ଘରୁ ପାହୁର ଭାର ବାହାରି ଆସିଥାଏ। ପାହୁର ଭାର ଗାଁ ପରିକ୍ରମା କରି ପ୍ରଥମେ ମା ସମଲେଶ୍ୱରୀ, ଦ୍ୱିତୀୟରେ ମା ଖମ୍ବେଶ୍ୱରୀ, ମାଙ୍କର ପୂଜାଟା ଆମର ପୂର୍ବପୁରୁଷମାନେ କରିଦେଲା ହେଉଥିଲେ। ଏବେ 6 ବର୍ଷ 7 ବର୍ଷ ହେଲାଣି ମୁଁ କରୁଛି। ଶେଷରେ ମା ସମ୍ବରପାଟ ଦେବୀ ପୀଠକୁ ଯାଇ ପାହୁର ଭାର ପହଞ୍ଚିବା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଆଉ ଯେତେବେଲେ ଦେହରି ପୂଜା କରି ସାରବା ତାପରେ ମୁଇଁ ତାହାକେ ବରଣ କର୍ସି, ତେହେରୁ ସେ ଗାଁ ବୁଲ୍ସି। ଏ ସମରପାଟ ପୂଜାଟା ଆମର୍ ଚୈତ ପୁନି ହେସି, ଦଶହରାର ଅଷ୍ଟମୀ ଦିନେ ହେସି, ଦଶହରା ପୁନି ଦିନେ ହେସି। ଏଇଟା ତାର୍ ପୁରା ପର୍ବ ଦିନେ ପୂଜା ବିଧି ହେଇକରି ଜାକଜମକ ହେସି। ଏହି ପୂଜା ଅର୍ଚ୍ଚନା ସମୟରେ ମା ସମ୍ବରପାଟ ଗାଁର ମନବୋଧ ସାହୁଙ୍କ ଶରୀରରେ ବିଜେ କରିଥାନ୍ତି। ବୟଲ ଆସିଲା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଯେଉଁ କଷ୍ଟିମାନେ ବା ଭକ୍ତମାନେ ମାଙ୍କ ଦ୍ୱାରରେ ଅଧିଆ ପଡ଼ିଥିବେ ତାଙ୍କର ଦୁଃଖ ଗୁହାରି ଶୁଣିଥାନ୍ତି ଏବଂ ପରେ ପରେ ଗାଁ ପରିକ୍ରମା କରିଥାନ୍ତି। ଗାଁ ପରିକ୍ରମା କରି ସାରିଲା ପରେ ପୂଜା କୋଠିକୁ ଆସି ପାଟ ଯାଇଥାନ୍ତି। ଏହିପରି ଭାବରେ ଏହି ପରମ୍ପରା ଚାଲୁ ରହିଥାଏ। ନଗର ପରିକ୍ରମା ସାରିଲା ପରେ ମା ନିଜର ପୀଠକେ ଆସିକରି ପାଟ ଯାସନ୍। ଇ ନୀତି ନିୟମଟା ପୂର୍ବକାଳରୁ ଚାଲି ଆସିଛେ। ଜୟ ମା ସମର୍ପଣ, ଜୟ ମା ଖମେଶ୍ୱରୀ। ଇ ବର୍ଷ ଦଶହରା ପୁନିଟା ଏନ୍ତା ଭଲ୍ ଲାଗୁଛି ଯେ ଘରେ ଘରେ ସବୁଆଡ଼େ କୁନୁଆ ଯାତ୍ରା ନାଟ ପାଲା ଏନ୍ତା ମଜା ଲାଗୁଛି ଯେ ସବୁ ମାର୍ କରୁଣା ସବୁଦିନ ଏନ୍ତା ଲାଗିଥାଉ ଆଉ ଭଲେ ଭଲେ ଚଲୁଥାଉ। ଏତ୍କି ମୁଇଁ ମାର୍ ପାଶେ ଗୁଣ।